ସାଙ୍ଗମାନେ, ଦେଖ, ସୁଲତା ନାନୀ କଣ କହୁଛି, ଟିକେ ଦେଖ ଦେଖ। ଆରେ, ମୁଁ ଗୋଟେ ଚାଷୀ ଘରର ଲୋକ, ମୁଁ ଚାଷୀ ଘରର ଝିଅ, ମୁଁ ଚାଷୀ ଘରର ବି ମଧ୍ୟ ବୋହୂ। ତୁ ଚାଷୀ ଘର ଛୁଆ, ଏଠି କଣ ଦେଶ ଭାସିଗଲା ସିଲେଇ ହଉଛୁ ଆସି? ଚାଷର ତ ଅକ୍ଷର ଜାଣିଛୁ ନା? ସୋସିଆଲ ମିଡିଆରେ ଆସି ଟିକେ ଦେଖେଇ ହଉଛୁ, ମୁଁ ଚାଷୀ ଘର ଛୁଆ, ଚାଷୀ ଘର ଛୁଆ। ଚାଷର କଣ ତୁ ଜାଣିଛୁ, କହିଲୁ? ପଚାରନ୍ତୁ, ଆମର କେତେ ବାଦାମ ହୁଏ ସମସ୍ତେ ଜାଣିଛନ୍ତି, କଣ ହେଲା ବି ଜାଣିଛନ୍ତି। ଲାଷ୍ଟ 2 ବର୍ଷ ହେଲାଣି, 1.5 ବର୍ଷ ହେଲାଣି, 1.5 ବର୍ଷ ସରକାରରେ ବାଦାମଟା ଉଠିଲାନି। ତମେ 25 ବର୍ଷ ଭିତରେ ଧାନ ଉଠେଇ ପାରୁନଥିଲେ, ବାଦାମ ଉଠେଇ ପାରୁନଥିଲେ, 1.5 ବର୍ଷ ଏ ଭାସିଗଲା, ଏଠୁ କଣ? ବାଦାମ ବିହନଟା ବି ଲୋକ ପାଇଲେନି। ପଚାରନ୍ତୁ, ଯୋଉ ଚାଷୀ ଭାଇ ମାନେ ଅଛନ୍ତି ଜାଣିଛନ୍ତି, ଯୋଉ କ୍ୱାଲିଟିର ବିହନ ଦେଲେ ସେ କ୍ୱାଲିଟିର ବିହନ ଲୋକଙ୍କର ଗଛ ହେଲାନି, ନଷ୍ଟ ହେଇଗଲା। ଗଛ ହେଲାନି, ତୁ କଣ ଯାଇ ଦେଖୁଥିଲୁ? ଯଦି ଦେଖୁଥିଲୁ, 25 ବର୍ଷ ପୂର୍ବରୁ ଦେଖିବାର ଥିଲା। ଦେଖିଥିଲେ ଆଜି ତମକୁ ଇଏ ଦଶା ଭୋଗିବାକୁ ପଡିନଥାନ୍ତା, ବୁଝିଲୁ? ଆଉ ବକ୍ଚୋଦି କରନା, ଚୁପ୍ କିନା ଘରେ ବସେ, ଖା ପିଇ ଭଗବାନଙ୍କ ନାମ ଜପ କର।